Hello learners, welcome to my channel Online Learners Adda. ଏହି ଚ୍ୟାନେଲରେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ କ୍ଲାସେସ୍, ଷ୍ଟଡି ମ୍ୟାଟେରିଆଲ୍ସ ଇତ୍ୟାଦି ପ୍ରୋଭାଇଡ଼ କରାଯାଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଜକୁ ଲାଇକ୍ ଓ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓସ୍ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେଣୁ ଚାଲନ୍ତୁ, ଆମେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଆଦି ବୈଦିକ ଯୁଗ। ଏ କ୍ଲାସ୍ରେ ଆମେ ପଢ଼ିବା ଲ୍ୟାଟର ବୈଦିକ ପିରିୟଡ଼ ବା ପରବର୍ତ୍ତୀ ବୈଦିକ ଯୁଗ, ଯାହାର ସମୟ ହେଉଛି 1000ରୁ 500 ଖ୍ରୀଷ୍ଟପୂର୍ବ ମଧ୍ୟବର୍ତ୍ତୀ ସମୟ। In this period, Aryans expanded from Punjab over the whole of western Uttar Pradesh covered by the Ganga Yamuna Doab. ତେଣୁ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଆର୍ଯ୍ୟମାନେ ହିନ୍ଦୁକୁଶ ମାଉଣ୍ଟେନ୍ର ଖିବର ପାସ୍ ମଧ୍ୟବର୍ତ୍ତୀ ପଥ ଦେଇକରି ଆସି ଭାରତରେ ତାଙ୍କର ସଭ୍ୟତା ପ୍ରତିଷ୍ଠା କରିଥିଲେ, ବିଭିନ୍ନ ଅଞ୍ଚଳ ଅଧିକାର କରିଥିଲେ। ତେଣୁ ଏ ସମୟରେ ତାଙ୍କର ଅଞ୍ଚଳ ବିସ୍ତାର ଲାଭ କରିଥିଲା, ପରିବର୍ଦ୍ଧିତ ହୋଇଥିଲା ସେମାନଙ୍କର ଅଞ୍ଚଳ ସ୍ଥାନ। ତେଣୁ in this period, Aryans expanded from Punjab over the whole of western Uttar Pradesh covered by the Ganga Yamuna Doab. Ganga Yamuna Doab ଅଞ୍ଚଳ ପର୍ଯ୍ୟନ୍ତ ଏମାନେ ସେମାନଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଆଞ୍ଚଳିକ ସୀମା ପରିବର୍ତ୍ତିତ ହେବା ଫଳରେ ରାଜାମାନଙ୍କର କ୍ଷମତା ବୃଦ୍ଧିପ୍ରାପ୍ତ ହେଲା। ସେମାନେ ଦୂର ଦୂରାନ୍ତ ଅଞ୍ଚଳମାନ ଜୟ କରିବାକୁ ଚେଷ୍ଟା କଲେ। ପଲିଟିକାଲ ଅର୍ଗାନାଇଜେସନ୍। King, Samrat became more powerful with the formation of bigger kingdoms called Janapadas, and tribal authority tended to become territorial. The term Rashtra, meaning territory, was first appeared in this period. King's position strengthened by rituals like Ashwamedha and Vajapeya Yajnas. A regular army was maintained from the protection of kingdom, revenues of priest, commander in chief ଯିଏକି ସେନାପତି, ଚ୍ୟାରିଅଟିୟର ସୂତ, ଟ୍ରେଜର ସଂଗ୍ରହିତ, ଟ୍ୟାକ୍ସ କଲେକ୍ଟର ହେଉଛନ୍ତି ଭାଗଦୁଘା, chief queen Mahishi and the game companion ଆକ୍ସୋବାପା, ଆକ୍ସାବାପା। ତେଣୁ ଏହି ସମୟରେ ଆଞ୍ଚଳିକ ସୀମା ପରିବର୍ତ୍ତିତ ହେବା ପରେ ପରେ ରାଜାଙ୍କର କ୍ଷମତା ମଧ୍ୟ ବୃଦ୍ଧି ପାଇଲା। ସେମାନେ ରାଜନରୁ ସମ୍ରାଟ ନାମରେ ପରିଚିତ ହେଲେ। ଏହି ସମୟରେ ବିଭିନ୍ନ ସଭା ସମିତି ଇତ୍ୟାଦିଙ୍କର କ୍ଷମତା ହ୍ରାସ ପାଇବାକୁ ଲାଗିଲା, ସମ୍ରାଟଙ୍କର କ୍ଷମତା ବଢ଼ିବାକୁ ଲାଗିଲା। ସେ ଯେଉଁ କିଙ୍ଗଡ଼ମ୍ ସ୍ଥାପନ କଲେ, ତାହା ଜନପଦ ନାମରେ ପରିଚିତ ହେଲା। ରାଷ୍ଟ୍ର ବୃହତ ଅଞ୍ଚଳରେ ଟେରିଟୋରିରେ ପରିଣତ ହେଲା। King's position strengthened by rituals like Ashwamedha and Vajapeya Yajna. ରାଜା ସେମାନଙ୍କର ତାଙ୍କର କ୍ଷମତାର ପରିଚୟ ଦେବା ପାଇଁ ବିଭିନ୍ନ ଯଜ୍ଞ କରୁଥିଲେ। ଅଶ୍ୱମେଧ, ବାଜପେୟ, ରାଜସୂୟ, ସର୍ବମେଧ ଇତ୍ୟାଦି ଯଜ୍ଞ ସମ୍ପାଦନ କରିବାକୁ ଲାଗିଲେ। ଟେରିଟୋରି ବା ବୃହତ୍ତର ରାଜ୍ୟର ରାଜାମାନେ ନିଜ ନିଜକୁ ସମ୍ରାଟ, ରାଜାଧିରାଜ, ଏକରାଟ ପ୍ରଭୃତି ପଦବୀରେ ଭୂଷିତ କଲେ। ତେଣୁ ରାଜାମାନଙ୍କର ବହୁ କର୍ମଚାରୀ ଥିଲେ। ପୁରୋହିତ, ସୈନିକ ରାଜାଙ୍କର କର୍ମଚାରୀ ରୂପେ ରହିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ସଚିବ ବା ମନ୍ତ୍ରୀ, ସଂଗ୍ରହିତ୍ରୀ, କୋଷାଧ୍ୟକ୍ଷ, ସୂତ ବା ସାରଥୀ, ଭାଗଦୁଗ ବା ରାଜସ୍ୱ ଆଦାୟକାରୀ ପ୍ରଭୃତି ବିଭିନ୍ନ କର୍ମଚାରୀ ନିଯୁକ୍ତ ହୋଇଥିଲେ। ରାଜାଙ୍କର ଯେଉଁ ଚିଫ୍ କୁଇନ୍, ସେ ମହିଷୀ ନାମରେ ପରିଚିତ ଥିଲେ, ଗେମ୍ କମ୍ପାନିଅନ୍ ଅକ୍ସାଭାପା ନାମରେ, ଟ୍ରେଜରର, ସଂଗ୍ରହିତ, ଟ୍ୟାକ୍ସ କଲେକ୍ଟର, ଭାଗଦୁଗାହ ଇତ୍ୟାଦି ବିଭିନ୍ନ କର୍ମଚାରୀ ନିଯୁକ୍ତ ହୋଇଥିଲେ। Taittiriya Brahmana gives the theory of divine origin of kingship. ତାପରେ ଆସିଲା society. Society was clearly divided into four varnas: Brahmana, Kshatriya, Vaishya and Shudra. Position of women was deteriorated. The institution of Gotra appeared for the first time. Chariot racing was the main sport and gambling was the main pastime. ତେଣୁ ବୈଦିକ ସମାଜରେ ସାଧାରଣତଃ ଲୋକମାନଙ୍କୁ ଚାରି ପ୍ରକାର କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ୁଥିଲା। କେତେକ ଦେବାଦେବୀ ପୂଜା ପ୍ରାର୍ଥନା ଓ ଧର୍ମ କାର୍ଯ୍ୟମାନ ସମ୍ପନ୍ନ କରୁଥିଲେ। ଦ୍ୱିତୀୟ ଦଳରେ ଥିବା ଲୋକମାନଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା କରି ଶତ୍ରୁ ବା ଆକ୍ରମଣକାରୀମାନଙ୍କ ବିରୋଧରେ ଯୁଦ୍ଧ କରିବାକୁ ପଡ଼ୁଥିଲା। ତୃତୀୟ ପ୍ରକାର ଲୋକମାନେ ଚାଷ କାର୍ଯ୍ୟରେ ନିଯୁକ୍ତ ଥିଲେ ଏବଂ ସମାଜରେ ଆବଶ୍ୟକ ଦ୍ରବ୍ୟମାନ ଉତ୍ପାଦନ କରି ବାଣିଜ୍ୟ ବ୍ୟବସାୟ କରୁଥିଲେ। ଚତୁର୍ଥ ପ୍ରକାରର ଲୋକମାନେ ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବା କାର୍ଯ୍ୟଠାରୁ ଆରମ୍ଭ କରି ବ୍ୟକ୍ତିଗତ ସେବା ପ୍ରଭୃତି ବିଭିନ୍ନ ସାମାଜିକ ସେବା କାର୍ଯ୍ୟ କରୁଥିଲେ। ତେଣୁ ସେମାନଙ୍କର କାର୍ଯ୍ୟ ଅନୁସାରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଚାରି ପ୍ରକାର ବର୍ଣ୍ଣ ବା ଜାତିରେ ବିଭକ୍ତ କରାଯାଇଥିଲା। ସେମାନଙ୍କର କାର୍ଯ୍ୟ ଇତ୍ୟାଦିକୁ ଲକ୍ଷ୍ୟ କରି ବା ତାଙ୍କରି କାର୍ଯ୍ୟକଳାପର, ସେ ଯେଉଁ କାର୍ଯ୍ୟ ସମ୍ପାଦନ କରୁଥିଲେ, ସେଇ ଆଧାରରେ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି ହୋଇଥିଲା। କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଯେଉଁମାନେ ଧର୍ମ କାର୍ଯ୍ୟ କରୁଥିଲେ, ସେମାନେ ପୁରୋହିତ ଶ୍ରେଣୀ ବା ବ୍ରାହ୍ମଣ ନାମରେ ପରିଚିତ ଥିଲେ। ଯେଉଁମାନେ ଯୁଦ୍ଧ କାର୍ଯ୍ୟ କରୁଥିଲେ, ସେମାନେ ଯୋଦ୍ଧା ଶ୍ରେଣୀଭୁକ୍ତ ହେଲେ, ସେମାନଙ୍କୁ କ୍ଷତ୍ରିୟ କୁହାଗଲା। ଯେଉଁମାନେ କୃଷି କାର୍ଯ୍ୟ, ବ୍ୟବସାୟ, ବାଣିଜ୍ୟ ବା ଉତ୍ପାଦନ କାର୍ଯ୍ୟ ତଦାରଖ କରୁଥିଲେ, ସେମାନେ ବୈଶ୍ୟ ନାମରେ ନାମିତ ହେଲେ। ସର୍ବଶେଷରେ ଯେଉଁମାନେ ସାମାଜିକ ବା ବ୍ୟକ୍ତିଗତ ସେବା ଆଦି କାର୍ଯ୍ୟରେ ନିଯୁକ୍ତ ଥିଲେ, ସେମାନେ ସମାଜର ନିମ୍ନ ଶ୍ରେଣୀ ଗଠନ କରି ଶୂଦ୍ର ରୂପେ ପରିଚିତ ହେଲେ। ଏଇ ଯେଉଁ ସାମାଜିକ କାର୍ଯ୍ୟ ବଣ୍ଟନ କାଳକ୍ରମେ ବଂଶାନୁକ୍ରମିକ ହୋଇଗଲା। କ୍ଷତ୍ରିୟର ପୁତ୍ର ଜ୍ଞାନୀ ଓ ପଣ୍ଡିତ ହେଲେ ମଧ୍ୟ ବ୍ରାହ୍ମଣ ହୋଇପାରିଲା ନାହିଁ। ସାହସୀ ହେଲେ ମଧ୍ୟ ଶୂଦ୍ର ପୁତ୍ର କ୍ଷତ୍ରିୟ ରୂପେ ଗୃହୀତ ହେଲା ନାହିଁ। ଏହିପରି ଭାବେ ଚାରୋଟି ବର୍ଣ୍ଣ ବା ଜାତି ଗଢ଼ି ଉଠିଲା। ତେଣୁ ଏହି ସମୟରେ ଜାତି ପ୍ରଥା କଠୋରରୁ କଠୋରତର ହୋଇଯାଇଥିଲା। ଜାତି ପ୍ରଥା ଏହି ସମୟରେ ହିଁ ସୃଷ୍ଟି ହୋଇଥିଲା। ଆଉ ଆଦି ବୈଦିକ ଯୁଗରେ ନାରୀଙ୍କର ଯେଉଁ ସ୍ଥାନ ସର୍ବ ଉପରେ ଥିଲେ ମଧ୍ୟ, ସେମାନେ ସବୁ କାର୍ଯ୍ୟରେ ସମାନ ଅଧିକାର ରହିଥିଲେ ମଧ୍ୟ, ଏହି ସମୟରେ ସେମାନଙ୍କର କ୍ଷମତା ହ୍ରାସ ପାଇବାକୁ ଲାଗିଲା। ସେମାନଙ୍କର ମର୍ଯ୍ୟାଦା ସେମାନେ ହରାଇ ବସିଲେ। ଏହି ସମୟରେ ପୁରୁଷମାନେ ଏକାଧିକ ପତ୍ନୀ ଗ୍ରହଣ କଲେ। ଆଉ ଏହି ସମୟରେ ହିଁ ବାଲ୍ୟ ବିବାହ ପ୍ରଥା ସୃଷ୍ଟି ହେଲା ଆଉ ଯୌତୁକ ପ୍ରଥା ମଧ୍ୟ ପ୍ରଚଳିତ ହେଲା। ତାପରେ ନାରୀମାନଙ୍କର ସମ୍ପତ୍ତି ଉପରେ ଅଧିକାର ରହିଲା ନାହିଁ। କିନ୍ତୁ ଧର୍ମ କାର୍ଯ୍ୟ ସମ୍ପାଦନ ସମୟରେ ନାରୀମାନେ ପୁରୁଷମାନଙ୍କ ସହିତ ଉପଯୁକ୍ତ ମର୍ଯ୍ୟାଦା ଲାଭ କରୁଥିଲେ। ସେମାନେ ଶିକ୍ଷା ଲାଭ ମଧ୍ୟ କରୁଥିଲେ। ଶିକ୍ଷା ଲାଭ କ୍ଷେତ୍ରରେ ସେମାନେ ମଧ୍ୟ ସମାନ ଅଧିକାର ପାଉଥିଲେ। ଗାର୍ଗୀ, ମୈତ୍ରେୟୀ ପ୍ରଭୃତି ନାରୀମାନେ ନିଜ ନିଜର ଜ୍ଞାନ ଗରିମା ବଳରେ ସମାଜରେ ପ୍ରତିଷ୍ଠିତ ହୋଇଥିଲେ। ଆଉ ଏଇ ସମୟରେ ହିଁ ଗୋତ୍ରର ସୃଷ୍ଟି ହୋଇଥିଲା। ଆଉ ଏଇ ସମୟରେ ଘୋଡ଼ା ଦୌଡ଼ ଆଉ ଜୁଆ ଖେଳ ଇତ୍ୟାଦି ଆମୋଦ ପ୍ରମୋଦ କ୍ଷେତ୍ରରେ ସୃଷ୍ଟି ହୋଇଥିଲା ବା ପ୍ରଚଳିତ ହୋଇଥିଲା। Economy. Agriculture was main livelihood. Wheat and rice, called vrihi in later Vedic text, became the staple crop. ତେଣୁ ମୁଖ୍ୟ ଶସ୍ୟ ହେଉଛି ଗହମ ଆଉ ରାଇସ୍, ଧାନ। ଆଗ୍ରିକଲଚର ହେଉଛି ବା କୃଷି କାର୍ଯ୍ୟ ହେଉଛି ସେମାନଙ୍କର ମୁଖ୍ୟ ବୃତ୍ତି। ତା ସହିତ ସେମାନେ ପଶୁପାଳନ ମଧ୍ୟ କରୁଥିଲେ। ଆଉ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବୃଦ୍ଧି ପାଇଲା ଏହି ସମୟରେ। ଆଉ ବସ୍ତ୍ର ବୟନ ଶିଳ୍ପର ବିଶେଷ ଉନ୍ନତି ମଧ୍ୟ ଘଟିଥିଲା। ତାପରେ religion. Prajapati became the supreme god, followed by Rudra, ଯିଏକି animal god, and Lord Vishnu, preserver and protector of people. Pushan, protector of cattle in early Vedic period, now became the god of Shudras. Sacrifices became more important. ତେଣୁ ଏହି ସମୟରେ ହେଉଛନ୍ତି ପ୍ରଜାପତି ମୁଖ୍ୟ ଦେବତା। ରୁଦ୍ର ଏବଂ ବିଷ୍ଣୁଙ୍କୁ ମଧ୍ୟ ସେମାନେ ଆରାଧନା କରୁଥିଲେ। ରୁଦ୍ର ହେଉଛନ୍ତି ଆନିମଲ୍ ଗଡ୍ ଓ ବିଷ୍ଣୁ ହେଉଛନ୍ତି preserver and protector of people. Pushan, protector of cattle in early Vedic period, ବର୍ତ୍ତମାନ କିନ୍ତୁ ସେମାନେ ଯେଉଁ ପୂଷଣ ଯିଏ ଶୂଦ୍ରଙ୍କର ଦେବତା। ଆଉ ଏହି ସମୟରେ ବଳି ବ୍ୟବସ୍ଥା ଏକ ପ୍ରଧାନ ବ୍ୟବସ୍ଥା ଥିଲା। ବିଭିନ୍ନ ଯଜ୍ଞ କରୁଥିଲେ। ଏଇ ଯଜ୍ଞରେ ସେମାନେ ବଳି ଦେଉଥିଲେ। ତେଣୁ ଆଜି ଆମେ ପରବର୍ତ୍ତୀ ବୈଦିକ ଯୁଗ ପଢ଼ିଲେ। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।